ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my channel. ଶୁଭ ସକାଳ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରିବେ ଏବଂ ଯେଉଁମାନେ ନୂଆ କରି ଆମ ବ୍ଲଗ୍ ମାଧ୍ୟମରେ ଭିଡ଼ିଓଟି ଦେଖୁଛନ୍ତି, ଖାସ କରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ସକାଳୁ ସକାଳୁ, ଏତେ ଶୀତ ସତ୍ତ୍ୱେ, ବର୍ତ୍ତମାନ ମୁଁ ଆସିକି ସମୟ ପାଖାପାଖି 9:30 ହେଲାଣି। ମୁଁ ବର୍ତ୍ତମାନ ପଖାଳ ଗଣ୍ଡେ ଖାଇଦେଇକି ଆଉ ବର୍ତ୍ତମାନ ଆସିକି ମୁଁ ଛାତ ଉପରେ ଟିକେ ବସିଛି। ଆଉ ବର୍ତ୍ତମାନ ଯିବା, ଆଜିର ବ୍ଲଗ୍ଟି ମଧ୍ୟ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖନ୍ତୁ, ଗେଣ୍ଡୁ ଫୁଲର ଆମ ବାଡ଼ିରେ ସବୁ ଫୁଟିଛି ଗେଣ୍ଡୁ ଫୁଲ। ଦେଖନ୍ତୁ, ମାନେ କେତେ ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଗେଣ୍ଡୁ ଫୁଲ, ବହୁତ ୱାଓ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ବିଲ ଆଡ଼କୁ। ଆଜି ଟିକେ ମୁଁ ବଦାରୀକୁ ଦେଖିବା ପାଇଁ ଆସିଛି। ଆଉ ଦେଖନ୍ତୁ, ଢେର ସାରା ସବୁ ବଦାରୀ ସବୁ ବସିଯାଇଛି। ଦେଖନ୍ତୁ, ବିଲ ସାରା ଖାଲି ଏବେ ବଦାରୀମୟ, ଆଉ କିଛି ନୁହଁ, ଖାଲି ବଦାରୀ। ଆଉ ମଳା ହେଇଛି ମଧ୍ୟ ଏଠି ଜଣଙ୍କର। ଏଇ ଦେଖନ୍ତୁ, ମାନେ ମଳା ସବାଗିଳା ମଧ୍ୟ ପଇଲାଣି। ଏବେ ଆସ୍ତେ ଆସ୍ତେ ଜଣେ ଜଣେ ପକେଇଲେଣି, କାହିଁକିନା ଯାହାର ସରିଗଲାଣି ସେମାନେ ପକେଇଲେଣି। ଆଉ ମଧ୍ୟ କିଛି ପକେଇ ନାହାନ୍ତି, ଯେଉଁମାନଙ୍କର ସରିଯାଇଛି ବି ପକେଇ ନାହାନ୍ତି, କାରଣ ଯେହେତୁ ବର୍ତ୍ତମାନ ଅନଲାଇନ୍ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ମଣ୍ଡି ଖୋଲିଲେ, କାହିଁକିନା ବେପାରୀ ରେଟ୍ କରିବେ, ଯେଉଁମାନେ ବେପାରୀ ଦେବା ପାଇଁ ଥିବେ, କାହିଁକିନା ବେପାରୀ ମଧ୍ୟ ବର୍ତ୍ତମାନ ରେଟ୍ କରୁନାହାନ୍ତି। ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ବଦାରୀ ପାଖରେ। ଆଉ ଆସିଥିଲି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଖାଲି ବିଲ ସାରା ବଦାରୀ ବଦାରୀ, ଆଉ କିଛି ନୁହେଁ। ଆଉ ବର୍ତ୍ତମାନ ସମସ୍ତଙ୍କର ପାଖାପାଖି ସରିଯାଇଛି, ଆଉ ଜଣେ ଜଣେ ଅଧେ କିଏ ଅଛି। ଆଉ ଏଇଟା ହେଉଛି ଆମ ବଦାରୀ, ଦେଖନ୍ତୁ। ଆଉ ମୁଁ ଆସିଥିଲି ଦେଖିବା ପାଇଁ। ମୋତେ ଜଣେ କହିଲା, ଯେହେତୁ ଷେଣ୍ଢ ଟାଣିକି ଖାଉଛି, ତେଣୁକରି ମୁଁ ଆସିଥିଲି ଦେଖିବା ପାଇଁ। ଆଉ ଯେହେତୁ ବଦାରୀଟା ବସିଗଲାଣି, ତେଣୁକରି ଷେଣ୍ଢ ମୁହଁ ମଧ୍ୟ ପାଇଯିବ ସେ ଖାଇବା ପାଇଁ। ଆଉ ତେଣୁକରି ମୁଁ ଆସିଥିଲି ଟିକେ ଦେଖିବା ପାଇଁ କ'ଣ କେମିତି ଅଛି। ଆଉ ବର୍ତ୍ତମାନ ମୁଁ ଯିବି ଟିକେ ସେଠି, ଆମର ଯେଉଁ ହ୍ରଦକୁଲାରେ, ସେଠି ଟିକେ ଦେଖିକି ଆସିବି। ଇଏ ବଦାରୀଟା ଦେଖିଲି, ବର୍ତ୍ତମାନ ସେଠି ଦେଖିବି। ଆଉ ଦେଖିକି ବର୍ତ୍ତମାନ ଆସିବା। ଦେଖନ୍ତୁ, ମୁଁ ଆମର ଏ ବଦାରୀ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଆଉ ପାଖାପାଖି 1.5 କିଲୋମିଟର ହେବ ଗାଁରୁ। ଆଉ ବର୍ତ୍ତମାନ ଏ ବଦାରୀ ପାଖରେ ଆସି ପହଞ୍ଚିଗଲି। ପାଲଟା ପକେଇଥିଲି ଭାବିଲି, ଆଉ ଯେହେତୁ ଖଣ୍ଡିଆ ଥିଲା ବଦାରୀ, ଆଉ ଖାଇଥାନ୍ତା 50 ବିଡ଼ା ଖଣ୍ଡେ, ତେଣୁକରି ପାଲଟା ପକେଇ ଦେଇ ଯାଇଥିଲି। ଦେଖିବା। ଆଉ ଏପଟରେ ଆଉ ଦେଖନ୍ତୁ, ସରିନାହିଁ, ଲୋକଙ୍କର ମଧ୍ୟ ଚାଲିଛି। ଜଣ ଜଣେ ଦୁଇ ଜଣ ଆଉ ଅଛନ୍ତି, ଆଉ ସେଠି ଜଣଙ୍କର, ଏଠି ଜଣଙ୍କର, ଆଉ ସମସ୍ତଙ୍କର ସରିଯାଇଛି। ମୁଁ ବିଲକୁ ଆସିଥିଲି। ଦେଖନ୍ତୁ, ବାଟରେ ଗୋଟେ ସାପ। ଦେଖନ୍ତୁ, ଦେଖନ୍ତୁ, ମାନେ ସେ ସାପଟି ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ସେ କେମିତି ଫଣା ଟେକୁଛି। ଦେଖନ୍ତୁ, ଡରଉଛି କେମିତି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ସାରୁ ଆଜି ଖୋଳା ଯାଇଥିଲା। ଆଉ ସାରୁ ସବୁ ଦେଖନ୍ତୁ, ବଛା ହେଇଛି ସବୁ। ଇଏ ମୁଣ୍ଡା, ପୁଆ, ଆଉ ଏପଟରେ କିଛି ବିହନ ସବୁ ରଖାଯିବ। ଆଉ ବର୍ତ୍ତମାନ ଆମ ଝିଅ ସେ ଦାୟିତ୍ୱରେ ଅଛନ୍ତି। ମାଟି କ'ଣ କରୁଛୁ? ସାରୁ ପୁଲଉଛି। ସାରୁ ଖୋଳଉଛୁ। ଆଉ ଇଏ ସାରୁ ଖୋଳା ହେଇଥିଲା ଆଜି। ସାରୁ କ'ଣ ହବ? ସାରୁ ଖିଆଯିବ। ଖିଆଯିବ। ତୁ ଖାଉଛୁ ସାରୁ? ଆଚ୍ଛା, ସାରୁ କ'ଣ କରିକି ଖାଉଛ? ଆଉ ଚଚଇ କରି ଖାଉଛୁ, ସାରୁ ପୁଦିକି ଖାଉଛୁ। ଆଚ୍ଛା। ତରକାରୀ କରି ଖାଉଛୁ। ଆଚ୍ଛା। ଆଉ ସାରୁଟା ହେଉଛି, କାହିଁକିନା ଭିଟାମିନ୍ ବହୁତ ଥାଏ ସାରୁରେ। ଆଉ ଆପଣମାନେ ମଧ୍ୟ ଏଭଳି ସାରୁ ଖାଆନ୍ତୁ ଆଉ ଭିଟାମିନ୍ ମଧ୍ୟ ନିଅନ୍ତୁ।